ହ୍ୟାଲୋ ପିଲାମାନେ, ମୋ ନାଁ ଅଶ୍ୱିନ ଆଉ ମେରିକିଟର ଅନ୍ୟ ଏକ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। କରୋନା ଭାଇରସ୍ ହେଇଥିବା ଯୋଗୁଁ ଓଡ଼ିଶାରେ ଚାରିଆଡ଼େ ଲକଡାଉନ ହେଇଛି, ତେଣୁ ମୁଁ କ'ଣ କରୁଛି, ତୁମମାନଙ୍କୁ ଏଇଠି ଦଶମ ଶ୍ରେଣୀର ଫିଜିକ୍ସ କ୍ଲାସ୍ ପଢ଼ାଇବା ପାଇଁ ଭାବୁଛି। ତେଣୁ ମୁଁ ତୁମମାନଙ୍କୁ କେମିକାଲ ରିଆକ୍ସନ୍ ଆଉ କେମିକାଲ ଇକ୍ୱେସନ୍ ବିଷୟରେ ପଢ଼ାଇବାକୁ ଚାହୁଁଛି। ତ ତା'ର ଓଡ଼ିଆରେ ଆମେ ତାକୁ କହୁଛୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତୁମମାନେ ମୋ ୱେବସାଇଟ୍ରେ ମଧ୍ୟ ଏହାକୁ ଦେଖିପାରିବ, ଏ ଭିଡ଼ିଓ ବି ରହିବ, ପ୍ଲସ୍ ତା ସହିତ କିଛି ଥିଓରି ବି ଅଛି। ତ ଯେଉଁ ପିଲାମାନଙ୍କ ପାଖରେ ବହି ନାହିଁ ଦଶମ ଶ୍ରେଣୀର, ସେମାନେ ଡାଇରେକ୍ଟଲି ମୋର ୱେବସାଇଟ୍ରୁ ଏଇଟା ଦେଖି ପଢ଼ିପାରିବେ। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ରାସାୟନିକ ପ୍ରତିକ୍ରିୟା। ଦୈନନ୍ଦିନ ଜୀବନରେ ଆମର କ'ଣ ହେଉଛି ନା, ବହୁତ ଗୁଡ଼ାଏ ଜିନିଷ ଆମେ ଦେଖୁଛୁ। ତ ଦୁଇ ପ୍ରକାର ପ୍ରକ୍ରିୟା ଥାଏ, ଗୋଟେ ହେଲା ଭୌତିକ ପ୍ରକ୍ରିୟା ଆଉ ଗୋଟେ ହେଲା ରାସାୟନିକ ପ୍ରକ୍ରିୟା। ଭୌତିକ ପ୍ରକ୍ରିୟାରେ କ'ଣ ହୁଏ ନା, ଗୋଟେ ଜିନିଷ ହେଇଗଲେ ପୁଣି ଥରେ ତାକୁ ଆମେ ରିଭର୍ଟ କରିପାରୁ। ଫର୍ ଏକ୍ଜାମ୍ପଲ୍, ପାଣିକୁ ଆମେ ଥଣ୍ଡା କଲେ ସେଇଟା ବରଫ ହେଇଯାଏ, ବରଫ ଗରମ କଲେ ସେଇଟା ପାଣି ହେଇଯାଏ। ସେମିତି ପାଣିକୁ ଯଦି ଆମେ ଗରମ କରିବା ତାହେଲେ ଷ୍ଟିମ୍ ହେଇଯିବ, ବାଷ୍ପ ହେଇଯାଏ କିମ୍ବା ବାମ୍ପ ହେଇଯାଏ, ବାମ୍ପକୁ ଥଣ୍ଡା କଲେ ସେଇଟା ପୁଣି ପାଣି ହେଇଯାଏ। ତା'ର ଅର୍ଥ ହେଲା ଏଇଟା ଗୋଟେ ଭୌତିକ ପ୍ରକ୍ରିୟା। ଏଇଟାରେ କ'ଣ ହୁଏ ନା, କେବଳ ଯେଉଁ ଜଳ ଅଛି ସେଇଟା ନିଜର ଅବସ୍ଥାକୁ ପରିବର୍ତ୍ତନ କରେ, କଠିନରୁ ତରଳ, ତରଳରୁ ବାଷ୍ପୀୟ ଅବସ୍ଥାକୁ ଚେଞ୍ଜ ହୁଏ। କିମ୍ବା ଆମେ ଯଦି ଟେମ୍ପରେଚର୍ ଉପର ଅଧିକା କରିବା, କିମ୍ବା ଚାପ ଯେଉଁ ଅଛି, ପ୍ରେସର୍ ଯାହାକୁ କହୁଛୁ, ସେଇଟା ଯଦି ଉଣା ଅଧିକା କରିବା ତାହେଲେ ଜଳର ଯେଉଁ ଅବସ୍ଥାଟା ଯେଉଁ ଅଛି, କଠିନ କିମ୍ବା ତରଳ କିମ୍ବା ଗ୍ୟାସ, ସେ ଭିତରେ ସେ ଇଣ୍ଟରଚେଞ୍ଜ ହେଇପାରିବ। ମାନେ କଠିନରୁ ତରଳକୁ ପରିବର୍ତ୍ତନ ହେଇପାରିବ, ତରଳରୁ କଠିନକୁ ପରିବର୍ତ୍ତନ ହେଇପାରିବ, ତରଳରୁ ଗ୍ୟାସୀୟ ଅବସ୍ଥାକୁ ବି ଯାଇପାରିବ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ଏମିତି ହୁଏନି। ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେବି, କ'ଣ ନା, କାଠ। କାଠକୁ ଜାଳିଲେ କ'ଣ ହେବ, ପାଉଁଶ ହେଇଯିବ, ଆଉ ଅଙ୍ଗାର ବି ବାହାରେ ସେଇଟାରୁ, ଯେଉଁଟା ଦରପୋଡ଼ା କାଠ ହେଇଯାଇଥାଏ। ତ ଦରପୋଡ଼ା କାଠରୁ କିନ୍ତୁ ମୁଁ ଆଉ କାଠ ବନେଇ ପାରିବି ନାହିଁ। ତ ସେଇ ଜାଗାରେ କ'ଣ ହେଉଛି, କାଠଟା ଯେତେବେଳେ ମୁଁ ନିଆଁ ଲଗାଉଛି ତାହେଲେ କାଠଟା ଜଳି କିଛି ଗୋଟେ ବାଷ୍ପରେ ପରିଣତ ହେଉଛି ଆଉ ପାଉଁଶ ବନୁଛି। ତାହେଲେ ଏଇଠି କ'ଣ ହେଉଛି, ଯେଉଁ ଆଉଟକମ୍ଟା ବାହାରିଲା, ଆଉଟକମ୍ ମାନେ କାଠକୁ ଜଳେଇବା ଯୋଗୁଁ ପାଉଁଶ ଆଉ ଯେଉଁ ଧୂଆଁଟା ବାହାରିଲା, ସେଇଟା ହେଲା ଏହାର ଦୁଇଟା ଉତ୍ପାଦ, ତା'ର ତାକୁ ପ୍ରଡ଼କ୍ଟ ଆମେ କହୁଛୁ ହେଲା। ତ ଏଇଟା କ'ଣ ହେଉଛି ନା, ଯେମିତି ପାଣି ଥିଲା, ତରଳ ଅବସ୍ଥାରେ ଥିଲା, ତାକୁ ମୁଁ ଥଣ୍ଡା କଲି, ବରଫ ହେଇଗଲା। କିନ୍ତୁ ଏଇଟା ଯଦି ମୁଁ ସେ ଭିତରୁ ଗରମଟା କାଢ଼ିଦେବି ସେ ପାଉଁଶ ଆଉ ଗ୍ୟାସ୍ରୁ, ସେଇଟା ଆଉ ପୁଣି ଥରେ କାଠ ହେଇପାରିବ ନାହିଁ। ତେଣୁ ଆକୁ ଆମେ ରାସାୟନିକ ପ୍ରତିକ୍ରିୟା କହୁଛୁ। ତ ରାସାୟନିକ ପ୍ରତିକ୍ରିୟା ଥରେ ହେଇଗଲେ ଆଉ ତାକୁ ପୁଣି ଥରେ ପୂର୍ବ ଅବସ୍ଥାକୁ ଅଣାଯାଇପାରେ ନାହିଁ। ତୁମେ ଅଙ୍ଗୁର ଦେଖିଥିବ, ଅଙ୍ଗୁରକୁ ଯଦି ବାହାରେ କିଛି ଦିନ ରଖିଥିବ ତାହେଲେ ସିଏ ପଚିଯିବ, କଦଳୀ ବାହାରେ କିଛି ଦିନ ରଖିଦେଲେ ସେ ପଚିଯାଏ। ତା'ପରେ ଯଦି ତୁମେ ଦେଖିଥିବ ତୁମର ବାଇକ୍ କିମ୍ବା ସାଇକେଲକୁ ରାସ୍ତା ଉପରେ ଛାଡ଼ି ଦେଇଥିବ, ଖରା ବର୍ଷା ସବୁଦିନ ଯଦି ପଡ଼ୁଥିବ, 5-6 ମାସ ଛାଡ଼ିଦେଲେ ସେଇଟାରେ ଜଙ୍କ୍ ଲାଗିଯାଏ। ଆଉ ତା'ପରେ କ'ଣ ହେଉଛି ନା, ଆମେ ଯେତେବେଳେ କ୍ଷୀର ଥାଉଛି, କ୍ଷୀର ଯେତେବେଳେ ଆମେ ରାତିରେ ଗରମ ନ କରୁ ଆଉ ଛାଡ଼ିଦେଉ, ଖରାଦିନ ଯଦି ହେଇଥିବ ତାହେଲେ କ'ଣ, କ୍ଷୀରଟା ଛିଡ଼ିଯାଏ ଆଉ ସେଇଟା କ୍ଷୀର ହେଇପାରେନି। ତାକୁ ଆମେ ଛେନା କିମ୍ବା ପନିର ତାକୁ କହୁଛୁ। ତ ଏଇସବୁ ଜିନିଷକୁ ରାସାୟନିକ ପ୍ରତିକ୍ରିୟା କୁହନ୍ତି। ତାହେଲେ ଆମେ କେମିତି ଜାଣିବା ଯେ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା? ତ ଜେନେରାଲି ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହୁଏ, 3-4ଟା ଜିନିଷ ତୁମେ କମନ୍ ଦେଖିବ ସେମାନଙ୍କ ଭିତରେ। ଗୋଟେ ଜିନିଷ ହେଲା କ'ଣ, ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହେଇଥିବ। ଆମେ ଗୋଟେ ଉଦାହରଣ ଦେଖିବା, କାଠ। କାଠକୁ ଜାଳିଲେ ପାଉଁଶ ଧୂଆଁ ବାହାରେ, କାଠ ଥିଲା ଗୋଟେ କଣ୍ଡିସନରେ, କାଠକୁ ଯେତେବେଳେ ଆମେ ଜାଳିଲୁ ଧୂଆଁ ଆଉ ପାଉଁଶ ହେଲା। ଧୂଆଁଟା ହେଲା ବାଷ୍ପୀୟ ଅବସ୍ଥା, ଗୋଟେ ବାଷ୍ପ, ଆଉ ପାଉଁଶଟା ହେଲା ଗୋଟେ କଠିନ ଅବସ୍ଥା, ପାଉଡ଼ର ଫର୍ମରେ ଅଛି। ତାହେଲେ କାଠର ଯେଉଁ ଅବସ୍ଥାଟା ଅଛି ସେଇଟା ପାଉଁଶ ଆଉ ଗ୍ୟାସ୍କୁ ପରିବର୍ତ୍ତନ ହେଇଗଲା। ତା'ପରେ କ'ଣ ହେବ, ରଙ୍ଗରେ ପରିବର୍ତ୍ତନ ହେବ। କାଠର ରଙ୍ଗଟା ହେଲା ମାଟିଆ ସାଧାରଣତଃ, କିନ୍ତୁ ପାଉଁଶ ଯେଉଁ ଆସିବ ତା'ର ରଙ୍ଗ ହେଲା ପାଉଁଶିଆ କଲର୍ ବା ଗ୍ରେ କଲର୍, ଆଉ ଗ୍ୟାସ୍ର କିଛି ରଙ୍ଗ ନଥାଏ। ତା'ପରେ କ'ଣ ହୋଇଥାଏ ନା, ଗ୍ୟାସ୍ ନିର୍ଗମନ ହୋଇଥାଏ।
କିଛି କିଛି ଜାଗାରେ ଗ୍ୟାସ୍ ବାହାରେ, କିଛି କିଛି ଜାଗାରେ ଗ୍ୟାସ୍ ବାହାରେନି। ତାପମାତ୍ରାରେ ପରିବର୍ତ୍ତନ ହୁଏ, କାଠଟା ଯେତେବେଳେ ଜଳେ ଅଧିକା ଟେମ୍ପରେଚର ବାହାରେ, ତାପରେ ଟେମ୍ପରେଚରଟା କମିଯାଏ। କିନ୍ତୁ କ'ଣ ହେଲା ନା ଗୋଟେ ତାପମାତ୍ରା ବାହାରିଲା ସେଇ ଭିତରେ, ତ ତାପମାତ୍ରା ବାହାରେନି, ହିଟ୍ଟା ଜେନେରେଟ୍ ହୁଏ। ହିଟ୍ ଜେନେରେଟ୍ ହେବା ଯୋଗୁଁ ତାପମାତ୍ରାରେ ପରିବର୍ତ୍ତନ ହୁଏ, ହିଟ୍ ମାନେ ଗରମ। ଓକେ, ତ ଏଇ ଚାରିଟା ଜିନିଷ ଆମେ ଦେଖିପାରିବା। ତ ଏଇଟା ତୁମ ପରୀକ୍ଷାରେ ଆସିବ ପିଲା, ଏଇ ଚାରିଟା ପଏଣ୍ଟ ମନେ ରଖିଥିବ। ଗୋଟେ ଜିନିଷ ଗୋଟେ ପ୍ରକ୍ରିୟାରେ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କେମିତି ଜାଣିବ, ଯଦି ଏଇ ଚାରିଟା କଣ୍ଡିସନ ହୁଏ। ନମ୍ବର ଏକ, ଅବସ୍ଥାରେ ପରିବର୍ତ୍ତନ। ନମ୍ବର ଦୁଇ, ରଙ୍ଗରେ ପରିବର୍ତ୍ତନ। ନମ୍ବର ତିନି, ଗ୍ୟାସ୍ ନିର୍ଗମନ। ନମ୍ବର ଚାରି, ତାପମାତ୍ରାରେ ପରିବର୍ତ୍ତନ। ବୁଝିଲ ପିଲେ? ତାପରେ ନେକ୍ସଟ ଜିନିଷଟା ହେଲା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କ'ଣ ନା, ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟାଟାକୁ ଦେଖିଲେ ତାକୁ ସବୁବେଳେ ଏକ୍ସପ୍ଲେନ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ, ବହୁତ ଗୁଡ଼ାଏ ଲମ୍ବା ପ୍ରୋସେସ୍ ଏକ୍ସପ୍ଲେନ୍ କରିବାକୁ ପଡ଼ିବ କି ନାହିଁ, ତାକୁ ଆମେ ସର୍ଟକଟ୍ରେ ଲେଖିବା ପାଇଁ, ବହୁତ କମ୍ ସମୟରେ ବୁଝିବା ପାଇଁ ଆମେ ଗୋଟେ ମ୍ୟାଥମେଟିକାଲ ଫର୍ମୁଲାରେ ତାକୁ ଏକ୍ସପ୍ରେସ୍ କରିବାକୁ ଚାହୁଁ। ମ୍ୟାଥମେଟିକାଲ ଫର୍ମୁଲା ମାନେ ଗାଣିତିକ ସମୀକରଣ। ତ ସେଇଠି କ'ଣ ହେଉଛି, ଆମେ ଯେମିତି ମ୍ୟାଥ୍ରେ ଲେଖୁଛୁ ଏକ୍ସ ପ୍ଲସ୍ ୱାଇ ଇଜ୍ ଇକ୍ୱାଲ୍ ଟୁ 26, କିମ୍ବା ଏକ୍ସ ସ୍କୋୟାର୍ ପ୍ଲସ୍ 2 ଏକ୍ସ ୱାଇ ପ୍ଲସ୍ ୱାଇ ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ 5, ସେମିତି ହିଁ ଆମେ ରାସାୟନିକ ଜିନିଷ ଗୁଡ଼ାକୁ ସମୀକରଣରେ ଲେଖିବାକୁ ଚେଷ୍ଟା କରିବା। ତ ପ୍ରଥମେ ଗୋଟେ ଉଦାହରଣ ନେଇଯିବା। ପ୍ରଥମ ଉଦାହରଣଟା ହେଲା, ତୁମ ବହିରେ ବି ପାଇବ ଏଇଟା, ମ୍ୟାଗ୍ନେସିୟମ୍ ପାତ। ମ୍ୟାଗ୍ନେସିୟମ୍ ହେଲା ଗୋଟେ ଧଳା ରଙ୍ଗର ପାତ, ମ୍ୟାଗ୍ନେସିୟମ୍ ହେଲା ଗୋଟେ ମେଟେରିଆଲ, ମେଟାଲ ତାକୁ କୁହନ୍ତି, ଆଉ ମ୍ୟାଗ୍ନେସିୟମ୍ ହେଲା ଗୋଟେ ମୌଳିକ ବସ୍ତୁ। ମ୍ୟାଗ୍ନେସିୟମ୍ ମୌଳିକ ବସ୍ତୁ କାହିଁକି ନା, ମ୍ୟାଗ୍ନେସିୟମ୍ର ଯେଉଁ ମୌଳିକ ବସ୍ତୁ ଅଛି ସେ ଭିତରେ କେବଳ ମ୍ୟାଗ୍ନେସିୟମ୍ର ହିଁ ପରମାଣୁ ଥାଏ। ତ ଯେକୌଣସି ବସ୍ତୁରେ ସବୁ ପରମାଣୁ ଗୁଡ଼ାକ ଯଦି ସେମ୍ ଥାଏ, ସେମାନଙ୍କର ବିହେଭିଅର୍ ବି ସବୁ ସେମ୍ ରୁହେ, ତେଣୁ ତାକୁ ଆମେ ମୌଳିକ ବସ୍ତୁ କହୁ। ତେଣୁ ମ୍ୟାଗ୍ନେସିୟମ୍ ହେଲା ଗୋଟେ ମୌଳିକ ବସ୍ତୁ। ତାହେଲେ ମ୍ୟାଗ୍ନେସିୟମ୍କୁ ଆମେ ଯଦି ଅମ୍ଳଜାନ ଥିବା ସମୟରେ ଆମେ ତାକୁ ନିଆଁ ଲଗାଇବା, ତାହେଲେ ଧଳା ପାଉଁଶ ଗୁଡ଼ାକ ବାହାରିବ। ତାହା ସେଇ ଯେଉଁ ଧଳା ପାଉଁଶକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କହୁ। ଓକେ, ତାହେଲେ ମ୍ୟାଗ୍ନେସିୟମ୍କୁ ଅକ୍ସିଜେନ୍ ଥିବାବେଳେ ଯଦି ଆମେ ନିଆଁରେ ଜଳାଇବା, ତାହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରେ ସେଇଟାରୁ। ଓକେ, ତାହେଲେ ଆମେ କ'ଣ କରିପାରିବା, ତାକୁ ଆମେ କେମିତି ଲେଖିବା, ମୁଁ ଏଇଟା ଇକ୍ୱେସନ୍ରେ ଲେଖୁଛି, ତୁମମାନେ ଦେଖ ବୁଝିପାରିବ। ଏଇଟା ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ତାପରେ ହିଡ୍ରୋଜେନ, ତାହେଲେ ମ୍ୟାଗ୍ନେସିୟମ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ତାକୁ ଇଂରାଜୀରେ ଆମେ କେମିତି ଲେଖିବା, ମ୍ୟାଗ୍ନେସିୟମ୍ର ସଂକେତ ହେଲା Mg, ପ୍ଲସ୍ ଅକ୍ସିଜେନ୍କୁ ଆମେ ସବୁବେଳେ O2 ଲେଖୁ। ତାପରେ କ'ଣ କରିବାକୁ ପଡ଼ିବ, ଗୋଟେ ତୀର ଚିହ୍ନ ଦେବାକୁ ପଡ଼ିବ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଂକେତ ହେଲା MgO, ଓଟା ଏଇଟା କ୍ୟାପିଟାଲ୍ ହେବ, ଏମ୍ଟା କ୍ୟାପିଟାଲ୍ ହେବ, ଜି ଛୋଟ ରହିବ, ହେଲା। ଆଉ Mgଟା କ'ଣ, ମ୍ୟାଗ୍ନେସିୟମ୍ଟା କ'ଣ ପାତ, ମାନେ ସଲିଡ଼୍ ଅବସ୍ଥାରେ ଅଛି, ମାନେ କଠିନ ଅବସ୍ଥାରେ ଅଛି, ତାକୁ ଆମେ ଏମିତି ଏଠି ଦେଉ ସଲିଡ଼। ଅକ୍ସିଜେନ୍ ସେଇଟା ଗ୍ୟାସୀୟ ଅବସ୍ଥାରେ ଅଛି, ତାକୁ ଆମେ ଜି ବୋଲି ଲେଖୁ, ଗ୍ୟାସୀୟ। MgO ସେଇଟା ପାଉଡ଼ର ହେଇଯାଏ, ପାଉଡ଼ର ମାନେ କ'ଣ, କଠିନ ଅବସ୍ଥା ହିଁ, ତାକୁ ଆମେ କ'ଣ ଲେଖୁ, ଏସ୍। ତାହେଲେ ମ୍ୟାଗ୍ନେସିୟମ୍ରେ ଅକ୍ସିଜେନ୍ ମିଶିଲେ MgO ବାହାରେ, ଏଇଟା କିଛି ଲେଖିବା ଦରକାର ନାହିଁ, ଡେସ୍କ୍ରିପ୍ସନ୍ରେ ଅଟୋମେଟିକ୍ ଆସିବ। ତାପରେ ଏଇଟା ଯେଉଁ ଦୁଇଟା ଜିନିଷ ଅଛି ହେଲା, ୟାକୁ ଆମେ କହୁ ପ୍ରତିକାରକ। ବା ୟାକୁ ଆମେ କହୁ ରିଆକ୍ଟାନ୍ସ, ଓକେ। ଡାହାଣ ପଡ଼ ଯେଉଁଟା ଆମର ଆଉଟକମ୍ ହେଲା, ଯେଉଁଟା ବାହାରିଲା ଏ ଦୁଇଟା ରିଆକ୍ସନ୍ ଯୋଗୁଁ, ତାକୁ ଆମେ କ'ଣ କହୁ, ଉତ୍ପାଦ।
आपको कहो आमे प्रोडक्ट्स एठे आमे कोण दोच हीट दोच गरम करच तो एठे आमे हीट हला ताहेले आमे मैग्नीशियम को ऑक्सीजन रे उपस्थित रे जदि गरम करिबा ताहेले मैग्नीशियम ऑक्साइड बाहेरिबो सबु बेले कोनसी भी रासायनिक समीकरण रे बाएं कोण रे आमे प्रतिकारक लेखु डाहाण कोण रे आमे उत्पाद लेखु तो रिएक्टेंट उत्पाद और सबु बेले तीर चिन्ह जो थाए तीर चिन्हटा डाहाण कोण रे मुह होइके थाए तो तीर चिन्ह सबु बेले डाहाण कोण रे आसे तो एटा को आमे कहू समीकरण रासायनिक समीकरण पेला माने एटा परीक्षा रे आसिबो बहुत इंपोर्टेंट रासायनिक समीकरण रो कहा को हमें रासायनिक समीकरण को दुई मार्क रे आसी पारे कि चार मार्क रे भी आसी पारे ओके तो से जगह तुम्हें कौन कौन लिख नंबर वन प्रथम जिनस कौन सी भी रासायनिक समीकरण लिखापी उत्पाद और प्रतिकारक आवश्यकता अच्छे द्वितीय उत्पाद को आम सब समीकरण बाँ कड़ लिख डाण कड़ लिखु और प्रतिकारक को उत्पाद प्रतिकारक को समीकरण बाँ कड़ लिख प्रतिकारक उत्पाद मजे आम तीर चिन्ह दू सब प्रत्येक उत्पाद और प्रतिकारक भौतिक अवस्था विषय लिखा आवश्यक मान सॉलिड स्टेट किंबा लिक्विड स्टेट किंबा गैसियस स्टेट यदि गैस थोड़े जी लिक्विड मानते एच टू ओ जब अच्छे पानी अच्छे लिक्विड बोली कौन आउ गोटे स्टेट अच्छे पे बहुत इम्पोर्टेंट यहाँ मन रखी एक्वा स्टेट बोली कौन एक्वा स्टेट मान कौन कौन जिन पा मिसे एक्वा स्टेट बोली कौन फॉर एग्जांपल चूनर पानी कैल्शियम हाइड्रोक्साइड सी ए ओ एच ट्वाइस ताकू आम एक्वा स्टेट बोली कौन है आज क्लास ओके नेक्स्ट क्लास मो समीकरण को असमतुल समीकरण कौन समतुल समीकरण कौन से पढ़ेबी और समीकरण को कमी बैलेंस कराऊ से पढ़ेबी।